Hello friend, welcome back to my channel Charming Queen Sona। ତ ଆଜି ହେଇଗଲା ଡେ 50 ଟୁ 50, ମାନେ 50 ଦିନର ଜର୍ଣ୍ଣି ମୋର ୟୁଟ୍ୟୁବ୍ ସହିତ କମ୍ପ୍ଲିଟ୍ ହେଇଗଲା। ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ବି ଭାବିନଥିଲି 50 ଦିନ ମୁଁ ପୁରା କଣ୍ଟିନ୍ୟୁ ଭିଡ଼ିଓ ବନେଇବି। ହଉ, ହେଇଗଲା ତ ହେଇଗଲା। ତାପରେ ଆଉ ଥରେ ଆରମ୍ଭ କରିବା ଏଥର, ମାନେ ନୂଆ ଡେ ୱାନ୍ ଟୁ। ତାପରେ ଆମର ଯେତେବେଳେ ସେ କ୍ଷୀରଟା ଥିଲା ଆଉ ମୋର ଆଉ ମନ ନଥିଲା କାଟିବାକୁ ଦେବାକୁ, କ୍ଷୀର ପୁରା ଛିଣ୍ଡି ଯାଇଛି ଆଉ ଛେନା ହେଇଯାଇଛି। ତ ସେଥିପାଇଁ ବୋଉକୁ ଆମେ କହିଲୁ, ଚାଲ ଯିବା, ଛେନା ମାନେ ପୋଡ଼ପିଠାଟା କରିବା। ପୋଡ଼ପିଠା କରି ଆସିଲା ବେଳକୁ ବାପା ଆସି ପଣସ ନେଇ ପହଞ୍ଚି ଯାଇଥିଲେ। ତା ମାନେ ଆଜି ତ ବାର ନାହିଁ, ତ ସୋମବାର ତ କିଛି ତ ଅଲଗା କରିବା। ମୁଁ କହିଲି, ଚାଲ ପଣସରେ ପଣସ କଠା ତରକାରୀ କରିବା, କାରଣ ନୂଆ ଏଥର ପଣସ ଆମେ ଖାଇବୁ। ମାନେ ଆଗରୁ ଖାଇଥିଲୁ, ବର୍ଷର ପ୍ରଥମ ପଣସ କଠାଟା ମାନେ ଆଜି ଆମେ ଖାଉଛୁ। ସେଥିପାଇଁ ମୁଁ କହିଲି, ଚାଲ ପଣସ କଠା କରିବା ତରକାରୀ। ଆଉ ଏମିତିରେ ମୋତେ ରୋଷେଇ ଆସିନି। ରୋଷେଇ ମାନେ କ'ଣ, ପଣସ କଠା ରୋଷେଇ ଆସିନି, ମୁଁ କରିନି କେବେ। ତ ସେଥିପାଇଁ ମୁଁ ଆଳୁଟା କାଟିଦେଲି ଆଉ ମୋ କାକିମାଙ୍କୁ ଟିକେ କହିଲି, କାକିମା, ଟିକେ କାଟିଦିଅ। ଆଉ ସିଏ ଟିକେ ପଣସ କଠା କାଟିଦେଲେ ଆଉ ମୁଁ ଟିକେ ବାଟଣ ହେଇକା ବାଟିଦେଲି। ଆଉ ବାଟଣ ବାଟିଦେଲି, ଯେଉଁ ପଣସ କଠା ଥିଲା ତା ଦେହରେ ଟିକେ ହଳଦୀ ପକାଇକି ତାକୁ ଟିକେ କିଛି ସମୟ ପାଇଁ ଘୋରେଇ ଦେଉଛି, କାରଣ ପଣସ କଠାରେ ଯେଉଁ କଳା ଅଂଶ ଆଉ ସିଝିବ ସେ ଟିକେ ଡେରି ହେବ। ସେଥିପାଇଁ ତାକୁ ଟିକେ ଘୋରେଇ ଦେଉଛି ଆଉ ଟିକେ ଲୁଣ ପକାଇବା କଥା। ଯେହେତୁ ମୁଁ ଲୁଣ ପରିମାଣ ଜାଣିପାରିବିନି, ସେଥିପାଇଁ ମୁଁ ଲୁଣ ପକାଇନି। ତାପରେ ଏପଟରେ ହେଇଗଲା। ତ ହେଇଗଲା ଯେତେବେଳେ ମୁଁ ବାଟଣ ହେଇକା ସବୁ ବଟାବଟି କରିଦେଇ ଆଇଲି। ଲାଷ୍ଟରେ ଆପଣମାନଙ୍କୁ କହିବି ଟୁଇଷ୍ଟ କ'ଣ ଅଛି। ତ ବାଟଣ ହେଇକା ବାଟି ଆଣିଥିଲି, ତ ଫୁଟଣ ପକାଇ ଟିକେ ବାଟଣ ପକାଇ ତାକୁ ଟିକେ ଜାରି ଦେଉଛି। ତ ତା ଦେହରେ ଯେତେକ ସବୁ ମସଲା ସବୁ ପକାଇ ଦେଉଛି। ଆଉ ଆପଣମାନେ କୁହନ୍ତୁ, ମୋ 50 ମାନେ 50 ଦିନର ଜର୍ଣ୍ଣିଟା ମୋ ସହିତ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆପଣମାନେ ଚ୍ୟାଲେଞ୍ଜ ଦେବେ କି? ଯଦି ହଁ, ଆପଣମାନେ ଚ୍ୟାଲେଞ୍ଜ ଦେବେ, ମୋତେ କମ୍ପ୍ଲିଟ୍ ମାନେ କୁହନ୍ତୁ କେତେ ଦିନ ମୁଁ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବି। ତ ସେତିକି ଡେ ଅନୁସାରେ ମୁଁ ଆପଣମାନଙ୍କ ସହିତ ଚ୍ୟାଲେଞ୍ଜରେ ମାନେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଦେବି। ଆଉ ଏପଟେ ତ ଦେଖନ୍ତୁ, ଆଉ ଚାଲିଛି ସବୁ ମସଲା ହେଇକା ପକାଇ ଟିକେ କରୁଛି। ଆଉ ମୁଁ ବାଟଣ ଏତେ କ୍ୱାଣ୍ଟିଟି କମ୍ କରିଛି ଯେ ମାନେ ପଣସ କଠାରେ ସେ ବାଟଣଟା ଲାଗିଲାନି। ହେଲା ଯେତେବେଳେ ମୁଁ ତ କରିସାରିଲି, ତାରେ ମୁଁ ବି ନିଜେ ଦେଖିପାରୁଛି କି ବାଟଣ ପଣସ କଠାରେ ଲାଗୁନି। ତ ଯେହେତୁ ଟିକେ ଖରା ହେଉଛି, ମୁଁ ପଦାରେ ରୋଷେଇ କରୁଛି, ମୁଁ କହିଲି, ଆଉ ଯଦି ଲାଗିନି ଆଉ କରିବିନି ବାଟଣ, ସେ ଥାଉ, ସେତିକିରେ ଚଳେଇଦେବା। ଯେତେବେଳେ ଖାଇବାକୁ ମାନେ ଯେତେବେଳେ ହେଇଗଲା, ଯେତେବେଳେ ବୋଉ ଆସି ଦେଖିଲେ, ଆଉ ଦେଖିଲା ବେଳକୁ ପଣସ କଠାରେ ବାଟଣ ଲାଗିନି। ତାରେ ବୋଉ କହୁଛି, ବାଟଣ ଲାଗିନି? ମୁଁ କହିଲି, ହଁ, ମୁଁ ଜାଣିଥିଲି ବାଟଣ ଲାଗିନି, ଆଉ କିଏ କହିଥାନ୍ତା? ବୋଉ କହିଲେ, ଦିନେ ବର୍ଷକରେ ଥରେ କହିଲେ ଅଧେ କି ଖାଇବୁ। ଆଉ କାକିମା ବି ଆଉଥରେ କହିଲେ, ବାଟଣ ବର୍ଷକରେ ବାଟିଦେ। ଥରେ ଅଧେ ଖାଇବୁ, ହେଲେ ଭଲସେ କଲୁନୁ। ତାରେ ମୋତେ ତ ଆସିନି, ତ ବୋଉ ଟିକେ କାମରେ ବ୍ୟସ୍ତ ଥିଲା, ସିଏ କଲାନି। ତ ମୁଁ ଯେମିତି ପାଇଲି ସେମିତି କଲି। ଲାଷ୍ଟକୁ ବୋଉ କହିଲା, ଆଉ ଥରେ ବାଟଣ ବାଟିକି ଦେଲି। ତାପରେ ବୋଉ ପୁଣି ଆଉ ଥରେ ତରକାରୀ କଲା। ଟୁଇଷ୍ଟ ପୁରା ଅଲଗା ହେଇଗଲା। ଯେହେତୁ ମୋତେ ଆସିନି, ମୁଁ କ'ଣ କରିବି? ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥିବ, ତ like, comment, share and subscribe କରିବେ। ଆଉ ଏବେ ମୁଁ କ'ଣ କରୁଛି, ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବା। ରହୁଛି, ବାଏ।